ପରିହାସ କରି ଅନ୍ୟକୁ କଷ୍ଟ ଦେଉଥିବା ଲୋକେ ସବୁଠୁ କୁଟିଳ, ଏଣୁ ଏମାନଙ୍କଠାରୁ ଦୂରତା ଓ ବ୍ୟବଧାନ ରଖିବା ଉଚିତ। ବିନା କଷ୍ଟ କରି ସଫଳ ହେବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ପ୍ରକୃତରେ ସବୁଠାରୁ ବଡ଼ ମୂର୍ଖ। କୌଣସି କାମକୁ ଛୋଟ ମନେ କର ନାହିଁ, ପ୍ରତ୍ୟେକ କାମରେ ସଫଳତା ମିଳିବାର ଆଶାରେ ହିଁ ଆଗକୁ ବଢ଼ିବା ଉଚିତ। ଧ୍ୟାନ କଲେ ନିଜର ଅନ୍ତର୍ନିହିତ ଶକ୍ତି ବୃଦ୍ଧି ହୁଏ, ଏଣୁ ନିଜ ଉପରେ ବିଶ୍ୱାସ ବଢ଼ାଇଲେ ହିଁ ଜଣେ ଶିଷ୍ୟକୁ ଯାଇଥାଏ। ଅନ୍ୟର ସଫଳତାରେ ବ୍ୟସ୍ତ ହେଉଥିବାର ଅର୍ଥ ଈର୍ଷାପରାୟଣ ହେବା। ଏପରି ହେଲେ କୌଣସି କାମର ସମାଧାନ ହୁଏ ନାହିଁ। କର୍ମଫଳ ପାଇଁ ଅନ୍ୟକୁ ଦୋଷ ନ ଦେଇ ବରଂ ନିଜେ ହିଁ କଠିନ ପରିଶ୍ରମ କରିବାରେ ମନ ଧ୍ୟାନ ଦେବା ଦରକାର। କାହା ପାଇଁ ଈର୍ଷା ନାହିଁ, ନାହିଁ କାହା ସହ କିଛି ଦ୍ୱନ୍ଦ୍ୱ, ନିଜ ଲକ୍ଷ୍ୟରେ ନିଜେ ପହଞ୍ଚିବା ଏହା ହିଁ ଜୀବନ ଯୁଦ୍ଧ। ଈର୍ଷାପରାୟଣ ଲୋକେ ସଫଳ ହେବାର କୌଣସି ଉଦାହରଣ ନାହିଁ, କାରଣ ଅନ୍ୟର ଭୁଲ ଦେଖିବାରେ ହିଁ ଏମାନଙ୍କର ଜୀବନ କଟିଯାଏ। ପ୍ରଥମେ କଠିନ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ସହଜ କାର୍ଯ୍ୟ ସବୁ ଆପେ ଆପେ ହୋଇଯିବ। ସମ୍ପର୍କ ଭାଙ୍ଗିବା ସହଜ, ହେଲେ ଗଢ଼ିବା କଷ୍ଟ। ଏଣୁ କାହାକୁ କଟୁ କଥା କହିବା ପୂର୍ବରୁ ଭଲ ଭାବରେ ସଚେତନ ହେବା ନିହାତି ଆବଶ୍ୟକ। ଧନ୍ୟବାଦ। ବନ୍ଦ କରୁଛନ୍ତି।